ଆପଣଙ୍କ ପୂର୍ବରୁ ଓଡ଼ିଶାର କମେଡିର ଯେଉଁମାନଙ୍କୁ ରଥୀ ମହାରଥୀ କୁହାଯାଏ ଜୟରାମ ସାମଲ ପପୁ ପମ୍ପମ ଜୟ ଜଗନ୍ନାଥ। ହରିହର ଦେବୁ ବ୍ରହ୍ମା ଏ ସମସ୍ତେ ଆସିକି ଏ ଜାଗାରେ ବସିକି ଯାଇସାରିଛନ୍ତି। ଏମାନଙ୍କ ସହିତ ଯଦି ଆପଣ କେବେ ନିଜକୁ ତୁଳନା କରିବେ ତାହେଲେ ନିଜକୁ କେଉଁ ଜାଗାରେ ରଖନ୍ତି? ମୁଁ ସବୁବେଳେ ଜୟ ଭାଇଙ୍କ ପାଖରେ ମୋ ପୁଅ ଭଳିଆ ଭାବେ, ଆଉ ପପୁ ଭାଇଙ୍କ ପାଖରେ ସାନ ଭାଇ ଭଳିଆ ଭାବେ, ହରି ଭାଇଙ୍କ ପାଖରେ ମୁଁ ଗୋଟେ ଛାତ୍ର ବୋଲି ଭାବେ। ଦେବୁ ଭାଇ ତ ହେଉଛନ୍ତି ଆମର ଗୁରୁ ଭଳିଆ। ବହୁତ ମାନେ ଛୋଟବେଳୁ ଯେତେବେଳେ ଆମେ ରବିବାର ଟେଲିଭିଜନ ଦେଖୁଥିଲୁ, ଦେବୁ ଭାଇଙ୍କର କମେଡ଼ି ଭାରି ଭଲ ଲାଗେ। ଦାଦାଗିରି ସିନେମାରେ ବହୁତ ତାଙ୍କର ସିନେମା ଆମେ ଦେଖିଛୁ, ତେଣୁ ତାଙ୍କୁ ତ ଆମେ ପିଲାବେଳୁ ଦେଖିଛୁ। ଏଇ ଯେଉଁ ଚାରିଜଣଙ୍କ ନାଁ ମୁଁ ନେଲି, ଏଇ ଚାରିଜଣଙ୍କ ଭିତରୁ এটা ହାଇପୋଥେଟିକାଲ କ୍ୱେଶ୍ଚିନ୍ ହେଇପାରେ, ଯଦି ଜଣକୁ ଗୁରୁ ଭାବରେ ବାଛିବା ପାଇଁ ପଡ଼ିବ ଆପଣ କାହାକୁ ବାଛିବେ? ଦେଖନ୍ତୁ, ଓଡ଼ିଆ ସିନେମା ଜଗତରେ ଗୁରୁ କହିଲେ, କମେଡ଼ିର ବାଦଶାହ କହିଲେ, ଯାହାକୁ ଲୋକମାନେ ହିଁ କୁହନ୍ତି ତାଙ୍କୁ ହିଁ ମୁଁ କହିବି ଜୟରାମ ସାମଲ। ମାନେ ତାଙ୍କର ସିନେମା ଯେତେବେଳେ ଦେଖେ ବହୁତ ଆନନ୍ଦ ଲାଗେ, କୁତକୁତ ଲାଗେ। ମାନେ କମେଡ଼ି କରିବାକୁ ପଡ଼େ ନା, ସେ ଚାଲିକି ପଳାନ୍ତି, କମେଡ଼ି ଲାଗେ, ତାହା ବହୁତ ରହସ୍ୟମୟ ମୋତେ ଲାଗେ। ଏଇମାନଙ୍କ ଠାରୁ ଯଦି କିଛି ଶିଖିବା ପାଇଁ ମିଳିବ, ଆପଣ ଜୟଙ୍କ ଠାରୁ, ପପୁଙ୍କ ଠାରୁ, ହରିଙ୍କ ଠାରୁ କ'ଣ ଶିଖିବା ପାଇଁ ଚାହିଁବେ? ଜୟ ଭାଇ ହେଉଛନ୍ତି ବହୁତ ଖୋଲା ମଣିଷ, ସରଳ ମଣିଷ। ତାଙ୍କ ପାଖରୁ ସରଳତା ଶିଖିବାକୁ ମିଳେ। ଏତେ ବୟସରେ ପହଞ୍ଚିଲେ ବି ତାଙ୍କ ଭିତରେ ଯେଉଁ ନମନୀୟତା, ସରଳତା ଆଉ କେଉଁଠି ମୁଁ ଦେଖିନି। ପପୁ ଭାଇଙ୍କ ପାଖରେ ଯେଉଁ କହିବାର ମା ସରସ୍ୱତୀ ଯେଉଁ ଜ୍ଞାନ ଦେଇଛନ୍ତି, ସେ ପଢ଼ିବାର ମାହିର। ପପୁ ଭାଇ ମୋତେ ସବୁବେଳେ କହନ୍ତି, ତୁ ରାସ୍ତାରେ ଯେତେବେଳେ ଯାଉଥିବୁ ସବୁ ଜିନିଷକୁ ପଢ଼ି ପଢ଼ିକି ଯିବୁ, କାରଣ ପ୍ରତ୍ୟେକଟି ଜିନିଷ ତ ମୁଣ୍ଡରେ ଯେତେବେଳେ ସାଇତା ହେଇକି ରହିବ କେଉଁଠି ନା କେଉଁଠି କାମ ଦେବ। ଆଉ ହରି ଭାଇଙ୍କ ପାଖରୁ ମୁଁ ଆକ୍ଟିଂ ଶିଖିଛି। ମୁଁ ଯେତେବେଳେ କ୍ୟାରିୟର ମାନେ ଅଷ୍ଟମରେ ପଢ଼ୁଥିଲି, ହରି ଭାଇଙ୍କି ସେତେବେଳେ ଗୋଟେ ଗେଣ୍ଡୁଆ ଚରିତ୍ରରେ କରୁଥିଲେ। ମୁଁ ଗୋଟେ ସବୁବେଳେ ଦେଖେ, ମୁଁ କହିଲି ପିଲାଟା ବଢ଼ିଆ ଇଏ କରୁଛନ୍ତି, କିଏ ନାଇଁ ହରିଆ, ତାଙ୍କ ହରିଆ ଗାଁରେ ଡାକୁ। ତ ତାଙ୍କର ଆକ୍ଟିଂ ବହୁତ ଭଲ ଲାଗେ, କାରଣ ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଟକରେ ଅଭିନୟରେ ପଢ଼ିଛନ୍ତି, ତେଣୁ ତାଙ୍କ ଅଭିନୟ ବହୁତ ଶିଖିବାକୁ ମିଳେ। ଆପଣ ବି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ନାଟକ ବିଭାଗରେ ପଢ଼ିଛନ୍ତି, ଆଉ ପିଜି ବି କରିଛନ୍ତି ଆପଣ, ତେଣୁ ଜଣେ ପଢ଼ିଥିବା କଳାକାର ତା କଳାକୁ ଅଧିକ ମାର୍ଜିତ କରିପାରେ କି? କାରଣ ଘଷି ମାଜି ହେଲେ ଟିକେ ପଲିସ ହୁଏ ବୋଲି କୁହା ହୁଏ। ସେମିତି କିଛି ମାନେ ନାହିଁ ଭାଇ, ଯିଏ ନ ପଢ଼ିଛି ବି, ଆପଣ ଦେଖନ୍ତୁ ରାଜମିସ୍ତ୍ରୀ ପାଠ ସମସ୍ତେ ପଢ଼ିନାହାନ୍ତି, ଇଞ୍ଜିନିୟରିଂ ସମସ୍ତେ ପଢ଼ିନାହାନ୍ତି। ଆପଣ ଦେଖିବେ ଗାଁରେ ଗୋଟେ ପିଲା ସେ ରେଡ଼ିଓ ସଜାଡ଼ି ଦେଉଥିବେ, ଆଉ ଟିଭି ସଜାଡ଼ି ଦେଉଥିବେ, ସେ ପାଠ ପଢ଼ୁନାହାନ୍ତି। ତାଙ୍କର ପ୍ରାକ୍ଟିସ୍ ହିଁ ତୁମକୁ ଆଗକୁ ନେବ। ଅଭ୍ୟାସ ବଳେ ଶିଶୁ ଯଥା କହଇ କ୍ରମେ କଥା।